ନମସ୍କାର ବନ୍ଧୁମାନେ, ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାନ୍ୱିତ, ତେବେ ଆଜିର ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଆଜି ଆମେ କଥା ହେବୁ, ପିଏମ୍ କିଷାନ 22ତମ କିସ୍ତି କେବେ ଆସିବ, କେଉଁ ଚାଷୀଙ୍କ ଟଙ୍କା ଅଟକିପାରେ ଏବଂ ଆପଣ ନିଜ ଷ୍ଟାଟସ୍ କିପରି ଯାଞ୍ଚ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ବର୍ଷକୁ ତିନି ଥର 2000 କରି ମୋଟ 6000 ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ଲାଭ ନେଉଛନ୍ତି। କିନ୍ତୁ ପ୍ରତ୍ୟେକ କିସ୍ତି ପୂର୍ବରୁ ଅନେକ ଚାଷୀଙ୍କ ଟଙ୍କା ଅଟକି ଯାଉଛି। ଏହି ଚାଷୀଙ୍କୁ 22ତମ କିସ୍ତି ମିଳିବ ନାହିଁ। ନିମ୍ନଲିଖିତ କାରଣରୁ ଆପଣଙ୍କ କିସ୍ତି ବନ୍ଦ ହୋଇପାରେ। ନମ୍ବର 1, ଇ କେୱାଇସି ପୂରଣ ହୋଇନଥିଲେ। ନମ୍ବର 2, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନଥିଲେ। ନମ୍ବର 3, ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ସି କୋଡ଼୍। ନମ୍ବର 4, ଆଧାର ଓ ବ୍ୟାଙ୍କରେ ନାମ ମେଳ ଖାଉନଥିଲେ। ନମ୍ବର 5, ଜମି ରେକର୍ଡ଼ ଅପଡ଼େଟ୍ ହୋଇନଥିଲେ। ନମ୍ବର 6, ଡକ୍ୟୁମେଣ୍ଟରେ ତ୍ରୁଟି କିମ୍ବା ଯୋଗ୍ୟତା ଉପରେ ସନ୍ଦେହ। ଏହି ଭୁଲ ଗୁଡ଼ିକ ଥିଲେ ଆପଣଙ୍କ 2000 କିସ୍ତିର ଅଟକିପାରେ। ପିଏମ୍ କିଷାନ ଷ୍ଟାଟସ୍ କିପରି ଯାଞ୍ଚ କରିବେ? ଷ୍ଟାଟସ୍ ଯାଞ୍ଚ କରିବା ପାଇଁ pmkisan.gov.in ୱେବସାଇଟ୍କୁ ଯାଆନ୍ତୁ। ନୋ your status ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପ୍ରବେଶ କରନ୍ତୁ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, ନୋ your registration number ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ବ୍ୟବହାର କରନ୍ତୁ। ତାପରେ କ୍ୟାପଚା ଭରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ସ୍ପଷ୍ଟ ଦେଖାଯିବ କିସ୍ତି ଆସିବ କି ନାହିଁ। ଯଦି ଆସିବ ନାହିଁ, ତେବେ କାରଣ କ'ଣ? ପିଏମ୍ କିଷାନ 22ତମ କିସ୍ତି କେବେ ଆସିବ? ବନ୍ଧୁମାନେ, 21ତମ କିସ୍ତି ନଭେମ୍ବରରେ ଆସିଥିଲା। ତେଣୁ 22ତମ କିସ୍ତି ଫେବୃଆରୀ ମାସ ପାଖାପାଖି ଆସିବାର ସମ୍ଭାବନା ରହିଛି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ ଚାହାନ୍ତି ଆପଣଙ୍କ 22ତମ କିସ୍ତି ସମୟରେ ଆସୁ, ତୁରନ୍ତ ଇ କେୱାଇସି ପୂରଣ କରନ୍ତୁ, ଆଧାର ବ୍ୟାଙ୍କ ଲିଙ୍କ ଯାଞ୍ଚ କରନ୍ତୁ, ଜମି ରେକର୍ଡ଼ ଓ ବ୍ୟାଙ୍କ ତଥ୍ୟ ସଠିକ୍ କରନ୍ତୁ। ଅଳ୍ପ ସାବଧାନତା ଆପଣଙ୍କ 2000 ଟଙ୍କାକୁ ବଞ୍ଚାଇ ପାରିବ। ଏହି ସୂଚନା ଉପକାରୀ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ।